ଜୟ ଜଗନ୍ନାଥ ସାଙ୍ଗମାନେ। ତ ବର୍ତ୍ତମାନ ଗୋଟେ ଭିଡ଼ିଓଟେ ବହୁତ ଭାଇରାଲ୍ ହେଉଛି। ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ, ସବୁଆଡ଼େ ପ୍ରାୟତଃ ଭାଇରାଲ୍ ହେଉଛି। ଆପଣମାନେ ଦେଖିଥିବେ, ଯାହାର ନାଁ ହେଉଛି ତେଜୁ, ପୁରା ନାଁଟା ହେଉଛି ତେଜସ୍ୱିନୀ ନାୟକ। ତ ମୁଁ ବେଶୀ କିଛି କହିବିନି। ଆମର ଭାଇ ଯେଉଁ ଅଛନ୍ତି ଭୁବନେଶ୍ୱର ମୁଣ୍ଡା, ଗୋଟେ ବହୁତ ସୁନ୍ଦର ଭିଡ଼ିଓଟେ ବନେଇଛନ୍ତି। ଚାଲନ୍ତୁ, ଭିଡ଼ିଓଟା ଆଗେ ଦେଖିବା, ତାହାପରେ ମୁଁ କ'ଣ କହିବା କଥା କହିବି। ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ଏଇଟା ବର୍ତ୍ତମାନ ଡିସକ୍ଲାମର ଅଛି। ତୁ ମତେ ଛାଡୁଛୁ ତ? ଆଉ ନହେଲେ ତମ ଭଳିଆ ସାଇକୋ ସହ କିଏ ରହିବ? ତୁ ବୁଝିପାରିବୁନି ମୁଁ କ'ଣ କରିବି, ବୁଝିବୁ ତାପରେ। ତମ ଇଚ୍ଛା, ତମେ ଯାହା କରିପାର। ଆରେ, ସେବେର ଭିଡ଼ିଓ ଏବେ ବି ମୋ ପ୍ରାଇଭେଟ୍ ଫୋଲ୍ଡରରେ ପଡ଼ିଛି। ଦେଖିବୁ ତାପରେ ମୁଁ କ'ଣ କରିବି। What, ତମେ ଏଯାଏଁ ସେଟା ଡିଲିଟ୍ କରିନ? ତମେ ତ ସେବେ କହିଥିଲ ତମେ ଛପରି ନୁହଁ, ରଖିକି କ'ଣ କରିବ, ଆଣ୍ଡ ଡିଲିଟ୍ କରିଦେଇଛ ବୋଲି। ହେ, ଛାଡ଼ ସେ କଥା। ସେ ମଜା ତ ମୁଁ ଖାଲି ନେଇଥିଲି, ଏବେ ପୁରା ଦୁନିଆ ଦେଖିବ। ଜଷ୍ଟ ୱେଟ୍ ଆଣ୍ଡ ରୁହ ରୁହ। ୱାଚ୍। ଏମିତି କରନି ପ୍ଲିଜ୍। ଦେଖନ୍ତୁ, ଏଇଟା ହେଉଛି ଆମର ଭାଇ ଯିଏ ଆକ୍ଟିଂ କରିଛନ୍ତି, ବଢ଼ିଆ ଆକ୍ଟିଂ କରିଛନ୍ତି। ମାନେ ଇଏ ଝିଅ ଆଉ ପୁଅ ଭିତରେ ଘଟଣା କ'ଣ ହେଇଛି, ସେଇଟା ସେ ମାନେ ଏକ୍ସପ୍ଲେନ୍ କରିକି କହିଛନ୍ତି। ଝିଅ ଏମିତି ଏମିତି ଘଟଣା କରିଛି, ଯାହାଫଳରେ ପୁଅଟି ଭିଡ଼ିଓଟିକୁ ଭାଇରାଲ୍ କରିଛି। ତ ତାପରେ କ'ଣ ଘଟଣା ଦେଖିବା ଚାଲନ୍ତୁ। ଭାଇ, ଭାଇ। ହଁ, କହ। ସବୁ ସରିଗଲା। ଆରେ ବାବା, କହୁନୁ, ଏତେ ଟେନସନରେ କ'ଣ ପାଇଁ ତୁ? ଭାଇ, ଆମ ଭଉଣୀ ଜୟାର ଏମଏମଏସ୍ ତା ଏକ୍ସ ଭାଇରାଲ କରିଦେଇଛି। ହଁ, କ'ଣ? ଏମିତି ଅମଣିଷ କେମିତି ହେଇପାରନ୍ତି? କାହାକୁ ଭରସା କରନ୍ତି ଝିଅମାନେ, ସେଇମାନେ ହିଁ କେମିତି ଏମିତି କରିପାରନ୍ତି? ଏଇଟା ହେଉଛି ତାଙ୍କ ଘର ଲୋକେ ଜାଣିଲା ପରେ ସିଚୁଏସନ୍ଟା କେମିତି ହେଇଥିବ, ସେଇଟା ବର୍ତ୍ତମାନ ଆମର ଭାଇ ମତଲବ ଏକ୍ସପ୍ଲେନ୍ କରୁଛନ୍ତି। ଦେଖନ୍ତୁ ଆଗକୁ। Who is wrong? ମାନେ ଭାଇ କହୁଛନ୍ତି ଏଠି ଭୁଲ କାହାର, ମାନେ କେମିତି କ'ଣ ସିଚୁଏସନ୍ଟା ହେଇଥିବ, ପରେ ଭାଇରାଲ୍ ହେଲା ପରେ ତାଙ୍କ ଘରର ସିଚୁଏସନ୍ କେମିତି ହେଇଥିବ। ତାଙ୍କ ବାପା ତ ବୋଧେ ନାହାନ୍ତି, କିନ୍ତୁ ମାଆଙ୍କର ଦେହ ବି ଖରାପ। ସିଏ କେମିତି ବର୍ତ୍ତମାନ ଥିବେ କି ତାଙ୍କ ଭାଇ ଭଉଣୀ ସେମାନେ କେମିତି ଥିବେ, ମାନେ ବାଟ ଚାଲି ପାରୁଥିବେ କି ନାହିଁ, କ'ଣ ଘଟଣା ହେଇଥିବ, ସେଇଟା ଆପଣମାନେ ସ୍ୱପ୍ନରେ ବି ଭାବି ପାରିବେନି। ସେଇଟା ଗୋଟେ ଭାଇ ବଢ଼ିଆ ସୁନ୍ଦର ଭାବରେ ଭିଡ଼ିଓରେ ଗୋଟେ ମାନେ ଏକ୍ସପ୍ଲେନ୍ କରି କହିଛନ୍ତି ଯେଉଁ, ସେଇଟା ବହୁତ ସୁନ୍ଦର କହିଛନ୍ତି, ମାନେ କହିଛନ୍ତି। ତ ଚାଲନ୍ତୁ, ଆଗକୁ ଦେଖିବା କ'ଣ ହେଉଛି ଭିଡ଼ିଓରେ। ଏଠି ଭୁଲ କାହାର? ସେ ଝିଅର, ଯିଏ ସେ ପୁଅକୁ ଅନ୍ଧ ଭଳି ବିଶ୍ୱାସ କରୁଥିଲା, ନା ସେ ପୁଅର, ଯିଏ ସେ ଝିଅର ବିଶ୍ୱାସରେ ବିଷ ଦେଲା? ଆମେ ଦି ଜଣ ଗୋଟେ ଜାଗାରେ କାମ ଆକ୍ଚୁଆଲି ଭାଇ ଗୋଟେ ରାଇଟ୍ କଥା କହିଲେ। ଭୁଲଟା ହେଉଛି କାହାର, ଝିଅର ନା ପୁଅର? ସମସ୍ତେ ପ୍ରାୟତଃ ଝିଅକୁ ଦୋଷ ଦେଉଛନ୍ତି, କିନ୍ତୁ ଦେଖନ୍ତୁ, ତାଳି କେହିବେଳେ ଗୋଟେ ହାତରେ ହିଁ ବାଜେନି, ସବୁବେଳେ ଦୁଇଟା ହାତ ହେଲେ ହିଁ ତାଳି ବାଜିବ। ତ ଯଦି ଝିଅର ଅଧିକା ଭୁଲ ଥିଲେ ବି ପୁଅର କମ୍ ଭୁଲ ଥିବ। ଦେଖନ୍ତୁ, ଝିଅ ଭିଡ଼ିଓ କରିଛି ସତ, କିନ୍ତୁ ଭାଇରାଲ୍ କରିଛି କିଏ? ପୁଅ। ତ ଝିଅଟାର ବଡ଼ ଭୁଲ ହେଉଛି ପୁଅର, କିନ୍ତୁ ପୁଅକୁ କେହି ଦୋଷ ହିଁ ଦେଉନାହାନ୍ତି, ସମସ୍ତେ ଝିଅକୁ ହିଁ ଦୋଷ ଦେଉଛନ୍ତି। ଚାଲନ୍ତୁ, ଆଗକୁ ଦେଖିବା ଭାଇ କ'ଣ କହୁଛନ୍ତି। ଆମେ ଦି ଜଣ ଗୋଟେ ଜାଗାରେ କାମ କରୁଥିଲୁ। କାମ କଲା ପରେ ଆମର ସେଇଠି ଏଇଟା ବୋଧେ ସେ ମାନେ ଯୋଉ ସିଏ ମିଡିଆରେ ଆସିକି ପ୍ରପୋଜ ବାଇଟ୍ କରିଥିଲା ଦେଇଥିଲେ କି ସେ ବାହା ଯୋଉ ହେବାର ଏଇଟା ହେଉଛି ବୋଧେ ପ୍ରତିଶ୍ରୁତି ତାଙ୍କ ଦେଇଥିଲା ଭିଡ଼ିଓ। କି ମୁଁ ତମକୁ ଭଲ ପାଉଛି, ମୁଁ ତମକୁ ବାହା ହେବାକୁ ସେଇଟା ଚାହୁଁଛି। ପ୍ଲେ ପ୍ରଥମେ କରୁଛନ୍ତି ମୁଁ ଭାଇ କି ଜାତି ମାନେ କଥା କହିଥିଲି ଘଟଣାଟା ଯେ କ'ଣ ଆମର ଛୋଟ ଆପଣମାନେ ଜାତି, ବୁଝିପାରିବେ କି ମୁଁ ନାହିଁ, ତତେ ସେଥିପାଇଁ ବାହା ଏଇଟା ପ୍ଲେ ହେବିନି, କାହିଁକି ନା କରୁଛନ୍ତି। ତମ ଘରେ ପୁରେଇବେନି। ସେ କହିଥିଲା କି ହଁ, ଆମ ଘରେ ସବୁ ରାଜି ଅଛନ୍ତି, ଇଏ ଅଛନ୍ତି, ସିଏ ଅଛନ୍ତି। ମତେ ଦୁନିଆ ସ୍ୱପ୍ନ ଦେଖେଇଥିଲା। ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା। ଯେତେବେଳେ ଶାରୀରିକ ସମ୍ପର୍କ ରଖିଲା, ମୁଁ ମନା କରିଥିଲି। ସିଏ ସେଇ ଟାଇମରେ କଣ କରିଥିଲା ନା କହିଥିଲା କି ଆମେ ତ ବାହାଘର ହବା। ମତେ ବାହା ହବାର ପ୍ରତିଲୋଭନ, ମାନେ ପ୍ରଲୋଭନ ଦେଖେଇଲା। ଦେଖେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ରଖିଲା ପରେ ଭିଡିଓ ମଧ୍ୟ କରିଥିଲା। ଯେହେତୁ ତା ସହିତ ମୋର ଆଟାଚମେଣ୍ଟ ହେଇଯାଇଥିଲା କି ହଁ, ଏଇଟା ତ ମୁଁ ପ୍ରାୟ ଆପଣମାନେ ତାକୁ ଦେଖିଦେଇଥିବେ, ବାହା ସେଥିପାଇଁ ମୁଁ ହେବାର ଟିକେ ଅଫର ଆଗେଇ ଦେଇଥିଲା ନା, ଦଉଛି ତ ମୁଁ ତା ଭିଡ଼ିଓଟା। ସହିତ ଥିଲି। ତାପରେ ଯେତେବେଳେ ମୁଁ ଜାଣିଲି ଯେ ମତେ ବାହା ହବନି, ମତେ ଡାଇରେକ୍ଟ କହୁଛି, ନା ମୁଁ ବାହା ହେଇପାରିବିନି, କାହିଁକି ନା ଆମ ଘରେ ରାଜି ହେବେନି, ଆମର ଛୋଟ ଜାତି, ତୁ ତମକୁ ଛୁଇଁବା କଥା ନୁହଁ, ସବୁ କଥା କହିଲା। ମୁଁ କହିଲି, ଏସବୁ କଥା ହେଲା ବୋଲି ସେତେବେଳେ ସେ ଭିଡ଼ିଓ ଭାଇରାଲ ହେଲା। ସେତେବେଳେ ମୋର ସମ୍ପର୍କ ନଥିଲା, ମୁଁ ମୋ ବାଟରେ ଥିଲି, ସେ ଥିଲା। କିଛି ମାସ ପରେ ସେ ଭିଡ଼ିଓ ଭାଇରାଲ କଲି, ସେଟା ମୁଁ ଜାଣିନଥିଲି। ମୁଁ ଯେତେବେଳେ ଜାଣିଲି, ମୁଁ ପୋଲିସକୁ ପୋଲିସ ପାଖକୁ ଯାଇଥିଲି, ଲିଙ୍ଗରାଜ ଥାନା। ହ୍ୟାଲୋ ଏଭ୍ରିୱାନ୍, ତୁଷାର ଅଭିନୟ ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ, ଭାଇଙ୍କର ଭିଡ଼ିଓଟା ଏବେଠୁ ହିଁ ମତେ ଷ୍ଟାର୍ଟ। ବହୁତ ସାରା କମେଣ୍ଟ ଆଣ୍ଡ ମେସେଜ ଆସିଲା କି ଜସ୍ମିନ ତେଲ ଇନଷ୍ଟାଗ୍ରାମ ତେଜୁ ଉପରେ ଗୋଟେ ରୋଷ୍ଟ ଭିଡ଼ିଓ କର। କ'ଣ ସତରେ ଆପଣମାନେ ସେଇ ଝିଅର ରୋଷ୍ଟ ଭିଡ଼ିଓ ଚାହୁଁଛନ୍ତି, ଯିଏ ଗୋଟେ ପୁଅକୁ ବିଶ୍ୱାସ କରି ପ୍ରାଇଭେଟ ମୁମେଣ୍ଟର ଭିଡ଼ିଓ କ୍ୟାପଚର କରିଥିଲା? ସେଇଟା ପୁଣି ସେଇ ମୁଁ ଗୋଟେ କଥା କହିବି, ମୁଁ ପ୍ରାୟତଃ କିଛି ଦିନ ତଳେ ବି ଏମିତି ଭିଡ଼ିଓ ହିଁ ଦେଖିଥିଲି, ମତଲବ ୟୁଟ୍ୟୁବରେ, ଯେ ଜସ୍ମିନ ତେଲ। ସେଠୁ ମୁଁ ଘଟଣାଟା କ'ଣ ଜାଣିବା ପାଇଁ ଚେଷ୍ଟା କଲା ବେଳକୁ ଘଟଣାଟା ହେଉଛି ଗୋଟେ ଭିଡ଼ିଓ ଭାଇରାଲ ହେଇଛି। ମାନେ ଦେଖନ୍ତୁ, ଗୋଟେ ଝିଅ ତାର ମାନେ ମାଇଣ୍ଡ କେମିତି ଥିବ, ସେ କୋଉ ଅବସ୍ଥାରେ ଥିବ, ସେଟା କେହି ଦେଖୁନାହାନ୍ତି। କିନ୍ତୁ ତାକୁ ଯେଉଁ ଗୋଟେ ଜିନିଷ କହିକି ତାକୁ ଚିଡ଼ଉଛନ୍ତି ସମସ୍ତେ, ଚିଡ଼ଉଛନ୍ତି ତ ନୁହଁ, ତାକୁ ମାନେ ଗୋଟେ ହର୍ଟ କରୁଛନ୍ତି। ହେଲା, ଚାଲନ୍ତୁ ଭାଇ କ'ଣ କହୁଛନ୍ତି ଦେଖିବା ଆଗକୁ। କଥାରେ ଆଣ୍ଡ ପରବର୍ତ୍ତୀ ସମୟରେ କ'ଣ ହୁଏ? ସେଇ ପ୍ରାଇଭେଟ ମଣିଷଟି ସେଇ ପ୍ରାଇଭେଟ ମୁମେଣ୍ଟର ଭିଡ଼ିଓକୁ ସମସ୍ତଙ୍କ ସାମ୍ନାରେ ପ୍ରକାଶ କରିଦିଏ, I mean viral କରିଦିଏ, ଆଣ୍ଡ ସେ ଝିଅକୁ ରାସ୍ତାରେ ଚାଲିବାକୁ ବି ଦିଏନି। ଆପଣମାନେ ସେଇ ଝିଅର ରୋଷ୍ଟ ଭିଡ଼ିଓ ଚାହୁଁଥିଲେ? ସିରିୟସଲି? ହଉ ଆସ, ସେ ବିଷୟରେ ଡିଟେଲରେ କଥା ହେବ। ଫାର୍ଷ୍ଟ ଅଫ୍ ଅଲ୍, 2023ରେ ବନିଥିବା ଏଇ ଭିଡ଼ିଓଟି ହ୍ୱାଟ୍ସଆପ୍ ଦ୍ୱାରା ସେୟାର କରାଗଲା, ସେଇ ଭାଇରାଲ ଭିଡ଼ିଓର ସେଇ ଟୋକା ଦ୍ୱାରା, I mean ୟା ଦ୍ୱାରା, ଅମିୟ ଚକ୍ର। ଭିଡ଼ିଓଟା ବର୍ଷେ ପୂର୍ବରୁ ଭାଇରାଲ ହେଲାଣି, କିନ୍ତୁ ଏବେ ଆସୁଛି। ଆଣ୍ଡ 24ର ମେରେ ବ୍ରେକଅପ୍ ପରେ ସେ ଏଇଟା ଆଉଟ୍ ଅଫ୍ ଆଙ୍ଗର ସେୟାର କରିଛି, ତାକି ତାକୁ ବଦନାମ କରାଯିବ। ଓହୋ, ମାନେ କହିବାକୁ ଭିଡ଼ିଓଟା ଗଲେ 2023 ରେ first ବନା ହେଇଛି, ଭୁଲ ତ କିନ୍ତୁ କାହିଁକି ନା ଭାଇରାଲ ହେଲା ସେ ଏବେ ପୁଅକୁ ମେରେ। ବିଶ୍ୱାସ କଲା, ସେ ଏଇ ମେରେ ପୁଅକୁ ବ୍ରେକଅପ୍ ପରେ ବିଶ୍ୱାସ କରି ସେ ମତଲବ ସେ ରାଗିକି କରିଛି ଆଉ। ଭିଡ଼ିଓ କ୍ୟାପଚର କଲା। ଭୁଲ ତେଜୁର। ସେ ଭିଡ଼ିଓରେ କ୍ଲିଅରଲି ଦେଖାଯାଉଛି କି ତେଜୁ ଖୁସିରେ ସେ ଭିଡ଼ିଓ ବନଉଛି, ଆଉ ସେ ଖୁସିରେ ଯେଉଁ ଭିଡ଼ିଓଟା ବନେଇଛି, ସେ କେବେ ଭାଇରାଲ ହେବା ପାଇଁ, ସେଇ ମୁମେଣ୍ଟକୁ ଭାଇରାଲ କରିବା ପାଇଁ କେବେ ବନେଇ ନଥିବ ସେ। ନା ସାହୁ ଭାଉଜ ନା ନିଶା ମରାଣା ଯେ ଷ୍ଟେଜ୍ ଉପରେ ଖୋଲିଦେବ। ବଟ୍ ସେଇ ମୁମେଣ୍ଟର ଭିଡ଼ିଓକୁ କ୍ୟାପଚର କରିକି ରଖିବା ଗୋଟେ ମେମୋରି ଭଳିଆ ୟା ତାକୁ କେବେ ପରେ ଦେଖିବା ପାଇଁ, ସେଇଟା କେତେ ଦୂର ଠିକ୍? ଆଜିର ସମାଜ ଏଇଟାକୁ ଫନ୍ରେ କାହିଁ ନେଉଛନ୍ତି? ଫ୍ୟାଣ୍ଟାସି, ମେମୋରି, ଏଇସବୁ ପାଇଁ ଆମେ ରଖିବାକୁ ଚାହୁଁଛୁ ଆମର ଫର୍ଷ୍ଟ ମୁମେଣ୍ଟ। ସେଟାକୁ ପ୍ରାଇଭେଟ ସ୍ପେସ୍ କୁହାଯାଏ, ସେଟାକୁ ପ୍ରାଇଭେଟ ମୁମେଣ୍ଟ କୁହାଯାଏ। ପ୍ରାଇଭେଟ କିଛି ନିଜର ମୁହୂର୍ତ୍ତ, ଯୋଉଟା କାହାକୁ ଦେଖେଇ ହୁଏନି, କାହାକୁ କହି ହୁଏନି। ଏଇଟା ଗୋଟେ ଭାଇ ଗୋଟେ ପଏଣ୍ଟ କଥା କହିଲେ। ପ୍ରାଇଭେଟ ଜିନିଷଟା କ'ଣ? ଦେଖନ୍ତୁ, ପ୍ରାଇଭେଟ ଜିନିଷ ମାନେ ଆମ ନିଜ ପାଖରେ ଯେଇଟା ଆମେ ଅନ୍ୟକୁ ନ ଦେଖେଇ ପାରିବୁ, ଏମିତିକି ଆମ ବାପା ମା କ'ଣ, ସାଙ୍ଗସାଥି କ'ଣ, କାହାରିକି ନ ଦେଖିପାରିବୁ, ସେଇ ଜିନିଷଟା ହେଉଛି ପ୍ରାଇଭେଟ। ତ ସେଇ ଜିନିଷକୁ ଯଦି ଆପଣମାନେ ପୁରା ଦୁନିଆ ସାମ୍ନାରେ ଯଦି ଦେଖେଇବେ, ତାହେଲେ ସେ ମଣିଷର କ'ଣ ଅବସ୍ଥା ହେବ, ସେଇଟା ବୁଝିପାରୁଛନ୍ତି ନା? ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ଭାଇ ଆଗକୁ। ସେଟାକୁ ଭିଡ଼ିଓରେ କ୍ୟାପଚର କରିବା କେତେ ଦୂର ଠିକ୍? ଆଜିକାଲିକା ଜେନେରେସନର ପିଲାମାନେ କ'ଣ ପାଇଁ ସେଟା ବୁଝିପାରୁନାହାନ୍ତି? ଏଇଟା ଡିଜିଟାଲ ଯୁଗ। ଏଥିରେ ତମେ ଫୋନରେ ବି ଯଦି ସେମିତି କିଛି ଭିଡ଼ିଓଜ ରଖିଥିବ ନା, ସେଇଟା ବି ଭାଇରାଲ ହେଇଯାଇପାରେ, ସେଇଟା ବି ସେୟାର ହେଇଯାଇପାରେ। ଭାଇ ଗୋଟେ ବଢ଼ିଆ କଥା କହିଲେ। ଦେଖନ୍ତୁ, ଆପଣମାନେ ବି ଯଦି କୌଣସି ବି ଗୋଟେ ଭିଡ଼ିଓ ଗୋଟେ କାହାରି ବି ସୁଟ୍ କରିକି ଆପଣଙ୍କ ମୋବାଇଲରେ ରଖୁଛନ୍ତି ନା, ତାହେଲେ ମୋବାଇଲରେ ବି ହ୍ୟାକ୍ ହେଇକି ସେ ଭିଡ଼ିଓ ବି ଭାଇରାଲ ହେଇପାରିବ। ଏଇଟା ନାହିଁ କି ଆପଣ ଯେ ଆପଣଙ୍କ ଇମେଲରେ ରଖିଦେଲେ କିମ୍ବା କୌଣସି ଗୋଟେ ପ୍ରାଇଭେଟ୍ ଇଏରେ ଲକ୍ କରି ରଖିଦେଲେ ଯେ ଭିଡ଼ିଓ ସେମିତି ସେଇଟା ହେଇକି ରହିବ, ସେମିତି କିଛି ନାହିଁ। ଆପଣଙ୍କ ମୋବାଇଲରେ ଭିଡ଼ିଓ ଅଛି ମାନେ ନିଶ୍ଚୟ ଭାବରେ ସେଇଟା କିଏ ହ୍ୟାକ୍ କରିକି ଭାଇରାଲ କରିପାରେ କିମ୍ବା କୌଣସି ଅଲଗା ପରିସ୍ଥିତିରେ ବି ଭାଇରାଲ ହେଇପାରେ। ତ ସେଇଥିପାଇଁ ସବୁବେଳେ ନିଜକୁ ସଜାଗ କରି ରଖନ୍ତୁ ଯେ କେମିତି ଆମେ ନିଜକୁ ନିଜେ ସଜାଗ ହେଇକି ରହିବା। ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ଆଗକୁ। ଏଠି କାହାକୁ ବିଶ୍ୱାସ କରାଯାଇପାରିବନି। ନିଜ ସାଙ୍ଗକୁ ନୁହଁ, ନିଜ ଫ୍ୟାମିଲି ମେମ୍ବର୍ସକୁ ବି ନୁହଁ। କିଛି ବି ହେଇପାରେ, ରାଗରେ କେହି କିଛି ବି କରିଦେଇପାରେ। ଆପଣମାନେ ଏଇସବୁ ଜିନିଷ ବୁଝୁନାହାନ୍ତି କ'ଣ ପାଇଁ? ଏଇ ବୋକାମି କରୁଛନ୍ତି କ'ଣ ପାଇଁ? ଏଇ ଭୁଲ କରୁଛନ୍ତି କ'ଣ ପାଇଁ? ତେଜୁର ଏଇଟା ସବୁଠୁ ବଡ଼ ଭୁଲ। ଭାଇ ଗୋଟେ ବଢ଼ିଆ କଥା କହିଲେ। ଏଇଟା ହେଉଛି ସବୁଠୁ ବଡ଼ ଭୁଲ ତାର, ଯେ ସିଏ ସେଇ ପିଲାଟିକୁ ବିଶ୍ୱାସ କରିଥିଲା, ବୁଝିଲେ? ଏମିତି ମତଲବ ବିଶ୍ୱାସ କରିକି ହିଁ ଭିଡ଼ିଓ କରିଥିଲା, କିନ୍ତୁ ଏ ଭିଡ଼ିଓ କରିବାର ନଥିଲା। ଗୋଟେ ପ୍ରାଇଭେଟ ଜିନିଷକୁ ସେଟା ଭିଡ଼ିଓ କରିକି ରଖିବା କେତେ ଦୂର ସେଟା ମାନେ ଗୋଟେ ଇଏ କଥା, ସେଟା ଆପଣ ଭାବି ପାରୁଛନ୍ତି ନା? ମୁଁ ଆଉ କ'ଣ କହିବି? ଚାଲନ୍ତୁ ଆଗକୁ ଦେଖିବା। ସେଇ ଭୁଲ ପାଇଁ ସେ ରାସ୍ତାରେ ଚାଲିପାରୁନି, ତା ଘରର ପରିସ୍ଥିତି ଠିକ ନାହିଁ, ସୁଇସାଇଡ୍ କରିବାକୁ ଆଟେମ୍ପ୍ଟ କରି ସାରିଲାଣି ଆଣ୍ଡ ଅଲ୍। ସେ ପୁଅକୁ ବିଶ୍ୱାସ କରି ତେଜୁର ଏଇ ଭିଡ଼ିଓ ବନେଇବା କେତେ ଦୂର ଠିକ? ନିଜ ଫ୍ୟାମିଲି କଥା ନ ଭାବି ଏଇ ଭିଡ଼ିଓ ବନେଇବା କେତେ ଦୂର ଠିକ? ମୁଁ ତ ବୁଝିପାରୁନି, ଏଇଭଳି ଛତରଖିଆ ମାଇଣ୍ଡସେଟ୍ ଏଇ ପିଲାମାନଙ୍କର ଆସୁଛି କେମିତି କେମିତି? ଏଇଟା ଖାଲି ଭୁଲ ନୁହଁ, ବହୁତ ବଡ଼ ଭୁଲ, ବହୁତ ବଡ଼। କିନ୍ତୁ ଏଇ ଭିଡ଼ିଓକୁ ହ୍ୱାଟ୍ସଆପ୍ ଦ୍ୱାରା ସେୟାର କରି ତେଜୁକୁ ବଦନାମ କରିବାର ପ୍ରୟାସ କରୁଥିବା ଏଇ ପିଲାର କ'ଣ କିଛି ବି ଭୁଲ ନାହିଁ? କିଛି ବି ନାହିଁ ନା? ଭୁଲ ନୁହଁ ତାର। ଭାଇ ଏଇଠି ସେ ପିଲାଟିର ଫେସ୍ ରିଭିଲ୍ କରୁଛନ୍ତି। ଭଲ ଭାବରେ ଏଇ ପିଲାଟିକୁ ଚିହ୍ନନ୍ତୁ, ଠିକ୍ ଅଛି। ମାନେ ଚିନ୍ତା କରନ୍ତୁ, ଏହାର ଫେସ୍ ରିଭିଲ୍ ଏତେ ପର୍ଯ୍ୟନ୍ତ ହେଇନଥିଲା। ଭାଇ ଏ ମାନେ ଏ ପିଲାଟିର ଫେସ୍ ରିଭିଲ୍ କରିଛନ୍ତି। ତ ଦେଖନ୍ତୁ, ପିଲାଟା ଦେଖାଯାଉଛି ଯେମିତି ଚଇମିଚି କ'ଣ, କିନ୍ତୁ ମାଇଣ୍ଡ ଭିତରେ କ'ଣ ଅଛି ଦେଖିପାରୁଛନ୍ତି? ମହାନ ଖିଲାଡ଼ି ଇଏ, ବୁଝିଲେ? ହାରାମି। ଆମକୁ ମୁଁ ନା ଆମ ଶୁଦ୍ଧ ଓଡ଼ିଆରେ କହନ୍ତି ହାରାମି। ହାରାମିର ମହାନ ହାରାମି ଏ ଟୋକା, ଠିକ୍ ଅଛି। ଚାଲନ୍ତୁ ଦେଖିବା କ'ଣ ଆଗକୁ କହୁଛନ୍ତି। ବହୁତ ବଡ଼ ଭୁଲ ବି ନୁହଁ, ସେଟା crime. Yes, it's a crime. It is illegal under section 354C. ହଁ, ଏଇଟା ନିଶ୍ଚୟ ଗୋଟେ କ୍ରାଇମ୍ ନା, ଆଉ ଏଇଟା କ୍ରାଇମ୍ରେ ହିଁ ଯିବ ଏଇଟା। ଇ। ଆଉ ଯଦି ଏଇଟା କ୍ରାଇମ୍, ତାହେଲେ ପୋଲିସ ଆକ୍ସନ ନବା କଥା କି ନାହିଁ? ପୋଲିସ ଆକ୍ସନ ନବା ନେଇଥିଲା। କଥା ନା। ବଟ୍ ଏଠି ପୋଲିସ ଅଭିଯୁକ୍ତକୁ ଆରେଷ୍ଟ କରିବାକୁ ପୀଡ଼ିତାଙ୍କ ଠାରୁ ଗାଡ଼ି ଭଡ଼ା ମାଗୁଛି। ସିରିୟସଲି? ଦେଖନ୍ତୁ, ଆମର ଆଇନ କାନୁନର ଯେଉଁ ବ୍ୟବସ୍ଥା ଅଛି ନା, ସେଇଟା ମାନେ ଏମାନେ ପୋଲିସ ବାଲା ମାନେ ଧଜ୍ୟା ଉଡ଼ି ଦେଇଛନ୍ତି ପୁରା। ଦେଖନ୍ତୁ, ଗୋଟେ ଯଦି କୌଣସି ଗୋଟେ ସାଧାରଣ ଲୋକ ଗୋଟେ ଯାଇକି ପୋଲିସ କି ଜଣାଉଛି ଯେ ତାର ଏମିତି ଏମିତି ହେଇଛି, ସେମିତି ହେଇଛି, ସେମାନେ ଆପଣ ବିଶ୍ୱାସ କରିବେନି, ଭାଷା କହିକି ଗାଳି ଦେଉଛନ୍ତି ତାଙ୍କୁ, ଜାଣିଛନ୍ତି? କ'ଣ ମାନେ ପୋଲିସଙ୍କ ଉପରେ କ'ଣ ଗୋଟେ ସାଧାରଣ ଲୋକର ବିଶ୍ୱାସ ଆସିବ, ଆପଣ କହୁନାହାନ୍ତି? ଆମର ମାନେ ଆଇନ କାନୁନ ସିଷ୍ଟମ ହିଁ ପୁରା ଧଜ୍ୟା ଉଡ଼େଇ ଦେଇଛନ୍ତି, ଆଉ କିଛି ନାହିଁ କହିବାକୁ। ଦେଖନ୍ତୁ ନା, ଏଇଠି ଗୋଟେ ଝିଅ ଯାଇଛି, ତାର ମାନେ ଗୋଟେ ଇଜ୍ଜତ ତ ଚାଲିଗଲାଣି, କିନ୍ତୁ ହେଲେ କ'ଣ ହବ? ତାକୁ ଗୋଟେ ନ୍ୟାୟ ଦରକାର, ଜଷ୍ଟିସ୍ ଦରକାର ତାକୁ। ସେଥିପାଇଁ ସେ ଯାଇଛି ନ୍ୟାୟ ମାଗିବା ପାଇଁ ଯେ ତାକୁ ଆରେଷ୍ଟ କର, ଦଣ୍ଡ ଦିଅ। କିନ୍ତୁ ପୋଲିସ ମାନେ କ'ଣ କରୁଛନ୍ତି? ଭଡ଼ା ମାଗୁଛନ୍ତି। କେତେ ବେହିଆ ପୋଲିସ ମୁଁ ମୋ ଜୀବନରେ ଦେଖିନି। 12 ନଭେମ୍ବରରେ ରେଜିଷ୍ଟର କରାଯାଇଥିବା ତେଜୁଙ୍କ ଦ୍ୱାରା ଏହି ଏଫଆଇଆରରେ ଲେଖାଯାଇଛି କି ଜୋର ଜବରଦସ୍ତ କରାଯାଇଛି ତାଙ୍କ ସହିତ, ଆଣ୍ଡ ସେ ମିଡ଼ିଆ ବାଇଟ୍ରେ ବି କହିଛନ୍ତି। କିନ୍ତୁ ରିଆଲିଟିରେ ସେ ଭିଡ଼ିଓ ଯିଏ ବି ଦେଖିବ, ସେ କହିବ କି ଏଇଟା ଜୋର ଜବରଦସ୍ତ ହେଇନି। ଯେମିତି ମୁଁ ଷ୍ଟାର୍ଟିଂରେ କହିଲି କି ତେଜୁ ଖୁସିରେ ସେ ଭିଡ଼ିଓ ବନା ହେଇଛି, ତେଜୁଙ୍କ ମର୍ଜିରେ ସେ ଭିଡ଼ିଓ ବନା ହେଇଛି, ସେ ଖୁସି ଅଛନ୍ତି ସେ ଭିଡ଼ିଓରେ, କାହିଁକି ନା ତାଙ୍କୁ ଡର ଭୟ ନାହିଁ କି ସେ ଯେଉଁ ମଣିଷ ସହିତ ସେଇ ସବୁ ଜିନିଷ ସେୟାର କରୁଛନ୍ତି, ଯେଉଁ ଜିନିଷ କରୁଛନ୍ତି, ସେ କେବେ ତାଙ୍କୁ ଧୋକା ଦେବନି। ସେ ବାସ୍ କେବେ ଏଇଟା ଗୋଟେ କଥା। ଆପଣ ବିଶ୍ୱାସ କରିକି ଜଣକୁ ଯଦି ସବୁ କିଛି ତାକୁ କହିବେ, ସବୁ କିଛି ଦେଇଦେବେ ନା, ସେ ପ୍ରଥମ ଲୋକ ସିଏ ହିଁ ହବ ଯେ ଏଇ ତମ ଭିଡ଼ିଓକୁ ବିଶ୍ୱାସ କାହାକୁ ଭାଙ୍ଗି ଦେଖେଇବନି। ତାଙ୍କର ସେ ବିଶ୍ୱାସ ଅଛି, I mean ବିଶ୍ୱାସ ଥିଲା, କାହିଁକି ନା ତାଙ୍କୁ ତ ସେ ପିଲାଟା କହିଥିଲା କି ମୁଁ କ'ଣ ଛପରି କି ମୁଁ ଏଇ ଭିଡ଼ିଓ ଗୁଡ଼ାକୁ ସେୟାର କରିବି, ମୁଁ ଭିଡ଼ିଓକୁ ଦେଖିବି? ଆରେ, ମୁଁ ଭିଡ଼ିଓ ଡିଲିଟ୍ କରିଦେବି ନା। ଆଣ୍ଡ ଆପଣମାନଙ୍କୁ ଗୋଟେ କଥା କହି ରଖିବି, ଏଇ ଏଫଆଇଆର୍ରେ ୟା ମିଡ଼ିଆ ବାଇଟ୍ରେ ଯାହା ବି ସେ କହିଲା, ସେଥିରେ ତାର ଫ୍ୟାମିଲି ପ୍ରେସର ନଥିବ। ଆଉ କ'ଣ ସିଏ ନିଶା ମରାଣା ଆଉ ସାହୁ ଭାଉଜ ଭଳିଆ ହେଇଛି କି ଓପନଲି କହିଦେବ କି ହଁ, ମୁଁ କରିଥିଲି ଆଣ୍ଡ ମୁଁ ହିଁ କରିଛି, ମୁଁ ହିଁ ମଜା ନେଉଥିଲି? କେବେ କହିପାରିବ? ଫ୍ୟାମିଲିର ଇଜ୍ଜତ ତ ପଡ଼ି ସାରିଲାଣି, ଆଉ ସିଏ ବି ନିଜ ମୁହଁରୁ ବି ଇଜ୍ଜତ ତଳେ ପକେଇବ? ସେମାନେ ଭାବି ପାରୁଛନ୍ତି? ଗୋଟେ କଥା କ'ଣ ଜାଣିଛନ୍ତି? ରୋଷ୍ଟର ମାନଙ୍କର ମାଇଣ୍ଡ ସେଟ୍ ହେଇଯାଇଛି ଯେ କୌଣସି ବି ଗୋଟେ ଭିଡ଼ିଓ ଆସୁ, ସେ ତାକୁ ପଜିଟିଭ ୱେରେ କେହି ନେଉନାହାନ୍ତି, ନେଗେଟିଭ ୱେରେ ହିଁ ନେଉଛନ୍ତି। ଚାଲୁନ ଦେଖିବା। ସେୟା କରିବ। ଏଇଟା ତା ଫ୍ୟାମିଲିର ପ୍ରେସର ହେଇଥାଇପାରେ, ପୋଲିସ ଦ୍ୱାରା ପ୍ରେସର ହେଇଥାଇପାରେ କି ତୁ ଏମିତି କହିଲେ ସେଇଟା ଷ୍ଟ୍ରଙ୍ଗ କେସ୍ ହେଇପାରିବ। ମୁଦ୍ଦା ଆମର ତାର ବାଇଟ୍ ନୁହଁ। ମୁଦ୍ଦା ସେ ପିଲାକୁ ଆରେଷ୍ଟ କରିବାର ଅଛି, ମୁଦ୍ଦା ତାକୁ ଧରିବାର ଅଛି, ମୁଦ୍ଦା ଦୋଷୀକୁ ଦଣ୍ଡ ଦେବାର ଅଛି। କାହିଁକି ନା ଯିଏ ଏଇ ଭିଡ଼ିଓରେ ଅଛି, ସେ କ'ଣ ଦୋଷୀ ନୁହଁ? ସେ କ'ଣ ନିର୍ଦ୍ଦୋଷ? ସେ କିଛି କରିନି? ସବୁ ଦୋଷ ଏଇ ଝିଅର। ବଦନାମ ଖାଲି ଏଇ ଝିଅଟି ହିଁ ହବ। ଆପଣମାନେ ଜସ୍ମିନ ତେଲ, ଜସ୍ମିନ ତେଲ କହିକି ତାକୁ ସବୁଆଡ଼େ ବଦନାମ କରି ଚାଲିବେ, ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବ, ସବୁ ଜାଗାରେ। ସିରିୟସଲି, ଆପଣମାନେ କ'ଣ କରୁଛନ୍ତି ନିଜେ ଜାଣିପାରୁଛନ୍ତି ତ? କେବେ ଭାବିଛନ୍ତି ଏଇ ଝିଅର ବୟସ କେତେ କେତେ ହେଇଥିବ? 20-22 ବର୍ଷର ଝିଅ, ଯିଏକି ଗୋଟେ ଏସସି କ୍ୟାଟେଗୋରୀରୁ ବିଲଙ୍ଗ କରୁଛି, ଗୋଟେ ଗରିବ ପରିବାରରୁ ବିଲଙ୍ଗ କରୁଛି, ସେ କେବେ ଭାବିଥିବ କି ତାର ଏମିତି ଗୋଟେ ଭିଡ଼ିଓ ଭାଇରାଲ ହେଇଯିବ? ସେ ଯେଉଁ ପୁଅ ଉପରେ ବିଶ୍ୱାସ କରିଥିବ, ସେ ପୁଅ ସେ ଭିଡ଼ିଓକୁ ହିଁ ଭାଇରାଲ କରିଦେବ। ତା ଫ୍ୟାମିଲି କେବେ ଭାବିଥିବ? ମୋତେ ତ ଆପଣଙ୍କ ଉପରେ ଦୟା ଲାଗୁଛି କି ଆପଣମାନେ ଏଇ ଭିଡ଼ିଓକୁ ସେୟାର କରୁଛନ୍ତି। ମୋତେ ଦୟା ଲାଗୁଛି କି ଆପଣମାନେ ଏଇଟାକୁ ମଜାକରେ ବନେଇ ଦେଇଛନ୍ତି, ଆପଣ ଏଇଟାକୁ ମିମ୍ ମ୍ୟାଟେରିଆଲ ବନେଇ ଦେଲେଣି, ୟା ଉପରେ ଗୋଟେ ଗୀତ ବି ବାହାରିଲାଣି। ମାନେ ସେ ଝିଅର ମାଇଣ୍ଡ ସେଟ୍, ସେ ଝିଅର ଇଜ୍ଜତ, ସେ ଝିଅର ମେଣ୍ଟାଲିଟି କ'ଣ ଥିବ କେହି ଜାଣିନାହାନ୍ତି। ବାସ୍ ବଦନାମ କରି ଚାଲ। ଝିଅଟା ହିଁ ନା ଗରିବ ଘରର ଝିଅ, ଭାଇରାଲ ଥିଲା। ଏଇଭଳି ଭୁଲ ଯଦି ମୂର୍ଖାମି ବଶତଃ କି ଭୁଲ ବଶତଃ ଆପଣଙ୍କ ପରିବାରର ୟା ନିଜ ଲୋକ ସହିତ କାହାର ହେଇଥାନ୍ତା, ଆପଣମାନେ ଏହା କରିଥାନ୍ତେ? ଭିଡ଼ିଓକୁ ସେୟାର କରିଥାନ୍ତେ? କ୍ୟାମେରା ଅନ୍ କରିକି ଟ୍ରୋଲ କରିଥାନ୍ତେ? କିଛି ଏମିତି ଲୋକମାନଙ୍କର ଭିଡ଼ିଓ ମାଇଣ୍ଡ ଆପଣ କେମିତି ବନେଇଥାନ୍ତେ? ହେଇଗଲାଣି, ମାନେ ଚିନ୍ତା କରନ୍ତି। ଗୋଟେ ଝିଅର ଇଜ୍ଜତକୁ ସେମାନେ ଇଜ୍ଜତ ନୁହଁ, ତାକୁ ଗୋଟେ ଖେଳଣା ଭଳିଆ ଭାବୁଛନ୍ତି। ସେ ଭିଡ଼ିଓକୁ ସେୟାର କରୁଛନ୍ତି। ଦେଖନ୍ତୁ କ'ଣ କ'ଣ ସବୁ ମାନେ ରୋଷ୍ଟର, ମାନେ ରୋଷ୍ଟର, ଏମାନଙ୍କୁ ସବୁ ରୋଷ୍ଟର କୁହାଯିବ। ଯାହାର ମାନେ ସାଧାରଣ ଜ୍ଞାନ ନାହିଁ, ସେମାନଙ୍କୁ କ'ଣ ରୋଷ୍ଟର କୁହାଯିବ? ଆରେ, ରୋଷ୍ଟିଂ କାହାକୁ କରନ୍ତି? ଜସ୍ମିନ ବୋତଲ ଟୋଟାଲ ମାନେ ଜାଣିନାହାନ୍ତି କାହାକୁ ରୋଷ୍ଟିଂ କରନ୍ତି। ଜସ୍ମିନ ତେଲର କମ୍ପାନୀ ଆଜ୍ଞା ବହୁତ ଖୁସି ହେଇଛନ୍ତି ୟାଙ୍କ ଉପରେ। ତେଣୁକରି ୟାକୁ ଆଜ୍ଞା ବ୍ରାଣ୍ଡ ଆମ୍ବାସେଡର ବନେଇଛନ୍ତି। ବାକି ତ ଆଜି କିଛି ତାଙ୍କର ଏମିତି କିଛି ଭିଡିଓ ଅଛି ମୋ ପାଖରେ, ଯାହାକୁ ଆପଣ ମାନେ ମାନେ ଭିଡିଓ, ଡାଇରେକ୍ଟ ଭିଡିଓ ହିଁ ପକେଇ ଦଉଛନ୍ତି। କ'ଣ କହିବି ଆଉ? ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କର। କହିବି କଥା ହଉଛି ସେଇ ଆଉ ତାଙ୍କ ଏତେ ବାଜ୍ୟ ଲୋକ ଏମାନେ, ମାନେ ମୁଣ୍ଡର ଟିକେ ସାଧାରଣ ଜ୍ଞାନ ହିଁ ନାହିଁ। ରେକର୍ଡ କରିଥିଲେ ବଟ୍ ଛେ, ଏ ଦେଖନ୍ତୁ। ତ ହ୍ୟାଲୋ ଗାଇସ୍, ଏଇ ଦୁଇ ଜଣଙ୍କୁ ତ ଚିହ୍ନିଥିବ, ଯିଏ ଆମର ଓଡ଼ିଶାରେ ଭାଇରାଲ୍ ଅଛନ୍ତି, ଇନଷ୍ଟାଗାର୍ଲ ତେଜୁ। ଆଉ ତ ଯେଉଁମାନଙ୍କର ବି ୟାଙ୍କ ଭିଡ଼ିଓ ଦରକାର ନା, ତ ମୋତେ ଫଲୋ କର ଫାଷ୍ଟ, ଆଉ କମେଣ୍ଟ ବକ୍ସରେ ଲେଖ ଜସ୍ମିନ୍ ଆଉ ତୁମ ସାଙ୍ଗ ଭାଇ, ଲିଟରାଲି ଗୋଟେ କଥା କହିବି, ମାନେ ଫଲୋଅର୍ସ ଲାଇକ୍ ପାଇଁ କିଛି ବି, କାହା ଇଜ୍ଜତ ମ୍ୟାଟର କରୁନି। ଆମକୁ ଫଲୋଅର୍ସ ଲାଇକ୍ ଦରକାର, ଯିଏ ଯେଠି ମଲେ ମରୁ, ଯାହାର ଯାହା ବି ହଉ। ମାନେ ଲୋକଙ୍କର ଚିନ୍ତାଧାରା କୋଉଠି ଯାଇକି କୋଉଠି ପହଞ୍ଚିଲାଣି, ସେଇଟା ଭାବିଲେ ଆଶ୍ଚର୍ଯ୍ୟ ହିଁ ଲାଗୁଛି। ମାନେ ଚିନ୍ତା କରନ୍ତୁ ଆପଣ, ପିଲାକୁ ଦେଖ କ'ଣ କହୁଛି, ଫଲୋଅର୍ସ ପାଇଁ ଭିଡ଼ିଓ ଦେବାକୁ ରାଜି। ଆଉ ତୁମ ସାଙ୍ଗମାନଙ୍କୁ, ତିନି ଦୁନିଆଟା ଜଣଙ୍କ ଆଉ ସାଙ୍ଗକୁ ଦୁନିଆ ହେଇକି ସେୟାର କର ନାହିଁ। ଭିଡ଼ିଓଟାକୁ। ବୁଝିଲେ? ଆଉ ଏଇ ଭିଡ଼ିଓଟା ମୁଁ ତୁମକୁ ପର୍ସନାଲି ସେଣ୍ଡ କରିଦେବି। କିଛି ଏମିତି କମେଣ୍ଟସ୍ ଆପଣ କରିଥାନ୍ତେ? ଯେ ଷ୍ଟେଜ୍ ଉପରେ ନିଜର ଡ୍ରେସ୍ ଖୋଲି ସମସ୍ତଙ୍କୁ ସବୁ କିଛି ଦେଖାଉଛି, ଯିଏ ମିଡ଼ିଆରେ ସତର୍କି ବାଇଟ୍ସ ଦେଉଛି, ଯିଏ ମିଡ଼ିଆରେ ଏହା କହୁଛି କି ପୁଅମାନେ ହିଁ ଖରାପ ଆଣ୍ଡ ପୁଅମାନେ ସବୁ ଜିନିଷ କରିଦିଅନ୍ତି, ଆମକୁ ଦେଖିକି ଉତ୍ତେଜିତ ହୁଅନ୍ତି ଆଣ୍ଡ ଅଲ୍, ତାକୁ ଗୋଟେ ପଡ଼କାଷ୍ଟରେ ସମ୍ମାନର ସହ ଡକାଯାଉଛି ଆଣ୍ଡ କିଛି ଏମିତି ତା ତାରିଫରେ କୁହାଯାଉଛି। କଣ୍ଟ୍ରୋଭର୍ସି, ଚର୍ଚ୍ଚା, ଚର୍ଚ୍ଚା ସେଇ ଲୋକମାନଙ୍କ ନାଁରେ ହୁଏ ଯୋଉ ଲୋକମାନଙ୍କୁ ଭଗବାନ ବ୍ଲେସ୍ କରିଥାନ୍ତି। କ'ଣ ପାଇଁ? ଆମେ 4.5 କୋଟି ଓଡ଼ିଆ, ଆରାଉଣ୍ଡ 140 କୋଟି, 150 କୋଟି ଇଣ୍ଡିଆନ୍, ବଟ୍ କଣ୍ଟ୍ରୋଭର୍ସି ବହୁତ କମ୍ ଲୋକଙ୍କ ନାଁରେ କ୍ରିଏଟ୍ ହୁଏ। ଆମ ଓଡ଼ିଶାରେ ଯଦି କଣ୍ଟ୍ରୋଭର୍ସି ମେକର୍ସଙ୍କ ନାଁ ଆସିବ, ତ 20 କି 25 ଜଣ ଲୋକଙ୍କର ନାଁ ଉଠିବ। ତ ଆପଣ ସେଇଥିପାଇଁ ଭାବନ୍ତୁ, କଣ୍ଟ୍ରୋଭର୍ସି ସବୁବେଳେ ସେଇ ଲୋକମାନଙ୍କ ନାଁରେ ହୁଏ ଯାହାକୁ ଭଗବାନ କିଛି ଅଲଗା କ୍ୱାଲିଟି ଦେଇଥାନ୍ତି। ଆଉ ଗୋଟେ ଛୋଟ କଥା ମୁଁ କହିବି। ବିଗତ ଦିନରେ ସନି ଲିଓନ୍ ଓଡ଼ିଶା ଆସିଥିଲେ। ଆମ ଓଡ଼ିଶାର ବହୁତ ସମ୍ଭ୍ରାନ୍ତ ବଂଶର, ସମ୍ଭ୍ରାନ୍ତ ପରିବାରର ବୋହୂମାନେ, ଝିଅମାନେ ସନି ଲିଓନ୍ଙ୍କ ସହିତ ଫଟୋ ଉଠେଇ ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ଆମ ଓଡ଼ିଶାରେ ଗୋଟେ ବହୁତ ବଡ଼ ସଂଗଠନ ଅଛି, ଆଇଏନ୍ଡବ୍ଲ୍ୟୁଇସି। ଆଇଏନ୍ଡବ୍ଲ୍ୟୁଇସିରେ ତାଙ୍କୁ ଷ୍ଟ୍ରଙ୍ଗେଷ୍ଟ ଓମେନ୍ ଅଫ୍ the ଇୟରର award ମିଳିଥିଲା, କାହିଁକି ନା ସେ ବଲିଉଡରେ କାମ କରୁଛନ୍ତି। ତ ଯଦି ସନି ଲିଓନ୍କୁ ଏତେ ସାରା ଜିନିଷ, ଆମ ସମ୍ଭ୍ରାନ୍ତ ବଂଶର ପରିବାରର ଲୋକମାନେ ତାଙ୍କ ସହିତ ଫଟୋ ଉଠାଉଛନ୍ତି, ତାଙ୍କ ସହିତ ଡିନର କରୁଛନ୍ତି, ତାଙ୍କ ସହିତ ବୁଲି ପାରୁଛନ୍ତି, ତାଙ୍କୁ ଆୱାର୍ଡ ଦଉଛନ୍ତି, ନିଶା ମହାରଣାକୁ କ'ଣ ପାଇଁ ନୁହେଁ? କାହିଁକି ନା ସେ ଓଡ଼ିଶାରେ କାମ କରୁଛନ୍ତି, ଯାତ୍ରାରେ କାମ କରୁଛନ୍ତି। କ'ଣ ଚାହୁଁଛନ୍ତି ଆପଣମାନେ? ଖୁସି ହେଇଗଲେ ଭିଡ଼ିଓ ଦେଖିକି, ଟ୍ରୋଲ୍ କରିକି, ଜସ୍ମିନ୍ ତେଲ, ଜସ୍ମିନ୍ ତେଲ କହିକି ଖୁସି ହେଇଗଲେ? ଯଦି ସେ ଝିଅଟି ସୁଇସାଇଡ୍ କରିଦିଏ, ଫେରେଇ ପାରିବେ ତା ପରିବାରକୁ? ସେ ଝିଅଟି ଫେରେଇ ପାରିବେ? ବହୁତ ଭାଇ, ନୂଆ ଠିକ୍ ନୂଆ କଥା ରୋଷ୍ଟର୍ସ କହୁଛନ୍ତି। ଅଛନ୍ତି, ଯେଉଁମାନେ ଭିଡ଼ିଓ କରି ଠିକ୍ସେ ଜାଣିନାହାନ୍ତି। ସେମାନେ ଏ ଭିଡ଼ିଓକୁ ସେୟାର କରୁଛନ୍ତି ଡାଇରେକ୍ଟ ପକେଇକି, କାହିଁକିନା ତାଙ୍କୁ ଭ୍ୟୁଜ୍ ଦରକାର। ଝିଅର ଇଜ୍ଜତ କିଛି ମ୍ୟାଟର କରେନି। କହିଲି ନା, ମାନେ ଭ୍ୟୁଜ୍ ଲାଇକ୍ ପାଇଁ ଏମାନେ କିଛି ବି କରିପାରିବେ। ଏମିତି ମୋତେ ଲାଗୁଛି, ନିଜ ମା ଭଉଣୀଙ୍କର ବି ଯଦି ଏମିତି ଭିଡ଼ିଓ ଭାଇରାଲ ହୁଏ ନା କେବେ, ତାକୁ ବି, ଭଗବାନଙ୍କ ଦ୍ୱାରା ସେମିତି କିଛି କେବେ ହେଲେ କାହାରି ସାଙ୍ଗରେ ନ ହଉ, କିନ୍ତୁ ଯଦି ଏମିତି ବି କାହାର ଭିଡ଼ିଓ ଭାଇରାଲ ହେଉଛି, ତାକୁ ବି ସିଏ ପକେଇଦେବେ। ମାଇ ଭ୍ୟୁଜ୍ ଦରକାର, ଲାଇକ୍ସ ମୋ ଦରକାର। ମୁଣ୍ଡ ବିନ୍ଧିଲାଣି ସବୁ ଶୁଣିକି। ଏମିତି କମେଣ୍ଟସ୍ ବି ଆସୁଛି କି ମତେ କମେଣ୍ଟ କର, ମୁଁ ତମକୁ ଭିଡ଼ିଓ ସେୟାର କରିଦେବି। ରାଇଟ୍, ଏଇଟା ଭାଇ ରାଇଟ୍ କହିଛି। ବହୁତ କାହିଁକିନା ଇନଷ୍ଟାଗ୍ରାମରୁ ମୁଁ ବହୁତ ସାରା କମେଣ୍ଟ ଦେଖିଛି। ଭିଡ଼ିଓକୁ ସେୟାର କରିଛି ହ୍ୱାଟ୍ସଆପରେ, ମାନେ ଏଇ ଯୋଉ ପିଲାଟି, ତାର ଯେତିକି ଭୁଲ ନାହିଁ ନା, ଆପଣମାନଙ୍କର ତାଠୁ 100 ଗୁଣ ଅଧିକ ଭୁଲ ଅଛି। Correct କାହିଁକିନା କଥା କହିଲେ ଆପଣମାନେ ଭାଇ ଏଇଟା। ତାର ଭିଡ଼ିଓ ପୁରା 100% ସାମ୍ନାକୁ correct। ଆଣୁଛନ୍ତି, ସବୁଆଡ଼େ ସେୟାର କରୁଛନ୍ତି, ଫୋନ୍ ଟୁ ଫୋନ୍ ଘୁରି ବୁଲୁଛି। ଖାଲି ଫୋନ୍ ଟୁ ଫୋନ୍ ନୁହଁ, ଆପଣମାନେ ସେ ପିଲା ଥରେ ହିଁ ସେୟାର କରୁଛି, କିନ୍ତୁ ଆଉ ଯେଉଁମାନେ, ସେମାନେ କେତେ ଥର 100 ପିଲାଙ୍କୁ ଦଉଛନ୍ତି, ୟାକୁ ଦଉଛନ୍ତି, ତାକୁ ଦଉଛନ୍ତି। ମାନେ ସେ ପିଲା ଥରେ ହିଁ କରିଥିଲା, କିନ୍ତୁ ଏମାନେ 100 ଥର କରୁଛନ୍ତି। ତ ଭୁଲଟା କାହାର ଜାଣିପାରୁଛନ୍ତି ନା? ଆରେ ଭାଇ, ସେ ଉପରେ ଭଗବାନ ଅଛି, ତାକୁ ତ ଟିକେ ଡର। କ'ଣ କହିବି? ୟୁଟ୍ୟୁବ, ଇନଷ୍ଟାଗ୍ରାମରେ ବି ପକେଇ ଦେଲେଣି। ଆପଣମାନଙ୍କ ମାଇଣ୍ଡ ସେଟ୍କୁ ଭାଇ, direct video ପକେଇ ଦଉଛନ୍ତି। ସେଇ ତ ଯୋଉମାନେ ଏମିତି ଯାତ୍ରା ନାହିଁ। ପେଣ୍ଡାଲର ଆଗରେ ବସିଥାନ୍ତି, ଆଗରେ ଠିଆ ହେଇଥାନ୍ତି, ପଇସା ଫୋପାଡୁଛନ୍ତି କାହାକୁ? ନିଶା ମହାରଣା ଆଉ ସାହୁ ଭାଉଜକୁ ଯୋଉମାନେ ଖୋଲିକି ଦେଖାଉଛନ୍ତି, ତାଙ୍କଠୁ ଟିକେ ଦେଖିବା ପାଇଁ ଆପଣମାନେ ପଇସା ଫୋପାଡୁଛନ୍ତି, ପଇସା ଦଉଛନ୍ତି। ଆପଣମାନେ ସେଇ ତ ଯୋଉମାନେ ଗୋଟେ ଝିଅର ଇଜ୍ଜତକୁ କରେକ୍ଟ ତଳେ କଥା ପକେଇବା କହୁଛନ୍ତି ପାଇଁ ବି ଭାଇ। ଟିକେ ପଛଉନାହାନ୍ତି। ରାଇଟ୍। ଯୋଉମାନେ ସେଇ ଝିଅମାନଙ୍କୁ କେବେ କିଛି କହିପାରିବେନି ତାଙ୍କ ସାମ୍ନାରେ, କାହିଁକିନା ସେମାନେ ତମକୁ ଶୁଣେଇ ଦେବେ। ବଟ୍ ଯୋଉ ଝିଅର ଭୁଲ ବଶତଃ କିଛି ହେଇଛି, ସେଟାକୁ ଭାଇରାଲ ପରେ ଭାଇରାଲ କରିବେ, ସେୟାର ପରେ ସେୟାର କରିବେ। ବାରେ ମଣିଷ ବା। ବାକି ଦୋଷୀକୁ ଦଣ୍ଡ କେତେବେଳେ ମିଳିବ? ପୋଲିସ ତ ଫାର୍ଷ୍ଟ ହାତ ଟେକିଦେଲା, କହିଲା କି ତମେ ପଇସା ଦିଅ, ଗାଡ଼ି ଭଡ଼ା କର, ତାପରେ ଆମେ ଦୋଷୀକୁ ଖୋଜିବାକୁ ଯିବୁ, ରେଡ୍ କରିବାକୁ ଯିବୁ। ଯଦି ଆମର ରକ୍ଷକମାନେ ହିଁ ଆମକୁ ସାହାଯ୍ୟ କରିବାକୁ ପଛେଇବେ, ଦେନ୍ ଆମେ କାହା ପାଖକୁ ଯିବୁ? ଗୋଟେ ଗରିବ ଘରର ଝିଅ, ସିଏ କାହା ପାଖକୁ ଯିବ? ପୋଲିସ ପାଖକୁ ହିଁ ତ ଯିବ ନା। ତା ସହିତ ଯାହା ଘଟିଛି, ଯାହା ହେଇଛି, ତା ପରିବାର ସହିତ ଯାହା ହେଇଛି, ସେ କାହା ପାଖକୁ ଯିବ? ଏଇ ଭିଡ଼ିଓ ବନେଇବାର ବାସ୍ ଗୋଟିଏ ହିଁ ମୋଟିଭ, ଦୋଷୀକୁ ଦଣ୍ଡ ମିଳୁ। ଆଣ୍ଡ ଏଇ ସବୁ ନିଶ୍ଚୟ ଯୋଉ ମିଳିବା roast ଦରକାର। ହଉଛି, Actually ସେ ରୋଷ୍ଟର୍ସ ମାନଙ୍କୁ ଟିକେ ଦୋଷୀକୁ ଜ୍ଞାନ ଦଣ୍ଡ ମିଳୁ। ନିହାତି ଜସ୍ମିନ ମିଳିବା ତେଲ, ଦରକାର। ଜସ୍ମିନ ତେଲ କହି ବହୁତ ଟ୍ରୋଲ କରିଦେଲେ। ସେ ଦୋଷୀକୁ ଦଣ୍ଡ ମିଳୁ, ଦଣ୍ଡ ମିଳୁ କହି କେବେ ଛିଡ଼ା ହେବେ? ଦମ ଅଛି ସେ ଦୋଷୀକୁ ଦଣ୍ଡ ଦେବା ପାଇଁ? ଦମ ଅଛି ସେ ଝିଅକୁ ନ୍ୟାୟ ଦେବା ପାଇଁ? ମୋର ଅଛି, ସେଥିପାଇଁ ମୁଁ ଛିଡ଼ା ହେଲି। ଆପଣମାନେ କେବେ ଛିଡ଼ା ହେବେ? She need justice. Correct କଥା କହିଲେ ଭାଇ। ସମସ୍ତେ ତ ସେ ଝିଅର ଭିଡ଼ିଓକୁ ଭାଇରାଲ କରୁଛ, କିନ୍ତୁ ସେ ପୁଅର ଯେଉଁ ଭୁଲଟା ଅଛି, ସିଏ କେବେ ଦୋଷୀ ପାଇବ? ସେ ଦୋଷୀ ପାଇବ ଯେଉଁ ସେ ପୁଅ ନାଁରେ କେତେ ଜଣ ଭିଡ଼ିଓ ବନେଇଲେଣି, କେହି ମାନେ ଗୋଟେ ସେ ପୁଅର ଫେସ୍ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଯେ ଭାଇଙ୍କ ଭିଡ଼ିଓରେ। ନହେଲେ କୌଣସି କାହା ଭିଡ଼ିଓରେ ମୁଁ ଦେଖିନି ସେ ପୁଅର ଫଟୋ କି କ'ଣ, ତା ଫେସ୍ ଦେଖିନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଆପଣ ଚିନ୍ତା କରନ୍ତୁ, ମାନେ ସେ ଭାଇରାଲ ଭିଡ଼ିଓଟାକୁ ଏମାନେ ଡାଇରେକ୍ଟ ପକାଇ ଦେଉଛନ୍ତି, କିନ୍ତୁ ସେ ପୁଅର ଫଟୋ ପକାଇବା ପାଇଁ ଏମାନଙ୍କ ପାଖରେ ସାହସ ନାହିଁ। ଏମାନଙ୍କୁ କୁହାଯିବ ରୋଷ୍ଟର। ରୋଷ୍ଟର ଶିଖ, ଭାଇଙ୍କ ପାଖରୁ ଟିକେ ରୋଷ୍ଟର ଶିଖ। ଆଉ ଭାଇ ତୁଷାର ଭାଇଙ୍କୁ ମୋର ଦିଲ ସେ ଏଇଠୁ ସେଲ୍ୟୁଟ୍। କାହିଁକି ଜାଣିଛନ୍ତି? ଗୋଟେ ଭଉଣୀ ପାଇଁ ଭାଇ ହିଁ ଛିଡ଼ା ହୁଏ, ଅନ୍ୟ କେହି ଛିଡ଼ା ହୁଅନ୍ତିନି। ଆପଣ ତ ସେଇ ଭାଇରାଲ ଭିଡ଼ିଓକୁ ଖାଲି ବନଉଛନ୍ତି, ଇଆଡ଼େ ସିଆଡ଼େ ପକାଉଛନ୍ତି, କିନ୍ତୁ ସେ ପିଲା ନାଁରେ କେତେଟା ଭିଡ଼ିଓ ବନା ହେଉଛି, ସେଟା ବି ଆମେ ଦେଖିବା। ଆଉ ତାକୁ ସେ ଯାହା ତ ଭୁଲ ହେଇଯାଇଛି ହେଇଯାଇଛି, କମ୍ ସେ କମ୍ ତାକୁ ଗୋଟେ ବଞ୍ଚିବା ପାଇଁ ଶକ୍ତି ଦିଅ। ତାକୁ ମାନେ ସମସ୍ତେ ସାହସ ଦିଅ ନା କି ତାକୁ ଆହୁରି ଗୋଟେ ମରଣ ମୁହଁକୁ ଠେଲିବା ଭଳିଆ କାମ କରୁଛ। ଆରେ ସିଏ କ'ଣ ମେଣ୍ଟାଲିଟିରେ ଥିବ, କ'ଣ ତା ମାଇଣ୍ଡରେ ଚାଲୁଥିବ, କେମିତି ସିଏ ରହୁଥିବ, ସେଇଟା ସିଏ ହିଁ ଜାଣିଛି। କ'ଣ କହିବି ଆଉ? ସତରେ ମାନେ ଭାଇଙ୍କର ଭିଡ଼ିଓ ଦେଖିକିନା ପୁରା ଦିଲକୁ ଲାଗିଗଲା। ସେଥିପାଇଁ ମୁଁ ଏ ଭିଡ଼ିଓଟା ଆଉ ଥରେ ମାନେ ଦେଖିଲି, ଆପଣମାନଙ୍କୁ ବି ଦେଖେଇଲି। ତ ଆଉ ଥରେ ଭାଇ ତୁମକୁ ଏଇଠୁ ସେଲ୍ୟୁଟ୍। ଆଉ ଏ ଭିଡ଼ିଓଟା ପୁରା କ୍ରେଡ଼ିଟ୍ ଯାଉଛି ତୁଷାର ଭାଇଙ୍କୁ, ମାନେ ଭୁବନେଶ୍ୱର ମୁଣ୍ଡାଙ୍କୁ। ତ ରହିଲି, ଦେଖା ହବ ନେକ୍ସଟ ଭିଡ଼ିଓରେ। ତ ନଏଜ୍ ବହୁତ ସାରା ଆସିଥିବ, କାହିଁକିନା ବାହାରେ ଭିଡ଼ିଓ କରୁଛି, ମୋ ପାଖରେ ମାଇକ୍ ଫାଇକ୍ କିଛି ନାହିଁ। ତ ସେଥିପାଇଁ ଟିକେ କ୍ଷମା କରିଦେବେ ଆଉ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଯଦି ଭିଡ଼ିଓଟା ଆପଣ ଶେଷ ଯାଏଁ ଦେଖିଛନ୍ତି ଆଉ ଆପଣଙ୍କୁ ଭଲ ଲାଗିଛି, ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ରହିଲି, ଦେଖା ହବ ନେକ୍ସଟ ଭିଡ଼ିଓରେ।